स्वप्न देखुथिबा लोककु राति भल लगे आउ स्वप्न साकार करने को चाहूथिबा लोककु दिन छोट लगे। हाय फ्रेंड्स, गुड मॉर्निंग। वेलकम टू माय यूट्यूब चैनल स्टडी लाइफ। केमिति अछंती फ्रेंड्स? आशा करूची समस्ते बहुत भलरे थिबे आ मन दे पाठ पढुथिबे। मोर मॉर्निंग आज 5:30 रे आरंभ हैला। देह खराब थिला सेथिबई सखाळु उठी आ पढ़ी पारि नथिली। पुणी सखाळु उठिला बेलुकु वर्षा, राति सारा वर्षा लगी रही। एपटे देह खराब अच्छी, ठंडा हो जाइए। एपटे पाग भी पूरा ठंडा होके अच्छी। सकाळु सकाळु उठी टिके चा बनै देइथिली। आ चाहा पीकी मु सकाळ पाठ पढ़ा टिके करिथिली। सेमिति जदि कहबी चाहा पीबारे मोर अभ्यास नाही, मु चाहा सेते पिएनी। जदि एमिति एक्सेस ठंडा हेची, मते जोरे ठंडा हो जाइथिबो बा पाग एमती वर्षा जदि कंटिन्यू लगी रहिथिबो ताहले केबे केबे एमती चाहा टिके पी दिए। नहले चाहा पीबार अभ्यास मोर नाही कि एमिति अभ्यास भी मु करबाकू चाहेनी। चाहा पीबाटा जे पूरा खराब अभ्यास सेटा कहूनी, किंतु भल अभ्यास भी नुह। कहीं जदि थरे तार अभ्यास लगी बा से अभ्यास रे जदि थरे पड़ी जिवे तेबे न पीले किछि भल लागिबनी, मुंड बिंधा हबो, एमिति सब जिनस हबो। तो जो माने कंटिन्यू पीउचंती से माने जदि हठात बंद कर देबे पीबा ताले तांकर जो चाहाटा न पीचंती ताले मुंड बिंधा हबो, से ठीक रे किछि काम करि परिबेनी कि तांको फ्रेश लागिबनी। गोटे प्रकार देखिबा गले सेटा गोटे प्रकार निशा। थरे जदि ता निशारे पड़ीच बा चाहा थरे पीबा स्टार्ट कर देइचो, कंटिन्यू कर देइचो, ताले ताकू छाड़ीला बेले निहाती टिके टाइम लागिबो, सहजरे छाड़ी हबनी। जो मानकर चाहा पीबार अभ्यास अच्छी बा चाहा जो माने पीउचंती, मु तो पूरा मना करिविनी कि पूरा पूरी छाड़ी दियो। तापर मना कले भी पूरा पूरी सडन छाड़ी भी हबनी, किंतु धीरे धीरे कम करंतु चाहा पीबा। जदि दिन को 2 टाइम चाहा पीउचंती ताको गोटे टाइम करो, टिके कमे दियो चाहा पीबा। एटा कमे धीरे धीरे कमेले कमी जिवो, कारण सेटा आम शरीर पई लाभदायक नुहे। निशा करिवार अच्छी जदि ताहले ठीक मु कहबी जे कठिन परिश्रमर निशा करंतु, जहा द्वारा कि रोग भी जदि हबो ताहले सफलतार रोग ही हबो। जदि आम निशा नियति करिवार अछि तो सेटा कठिन परिश्रमर ही हो। जदि किछि तार से निशाटार जदि किछि हमको फल मिलुची ताहले सेटा सफलता ही मिलिबो। 25 डेज स्टडी चैलेंज रो आज होची डे 18। 17 दिन रो स्टडी चैलेंज ऑलरेडी सरी जाइछि। आ मु आज यूनिट 9 को पढुची। गतकाली मु से यूनिट 9 रो जो पढुतिली भारतीय साहित्य तत्व, सेतिरो जो थिला हमर टॉपिक गुडी को रस, रीति, ध्वनि आ औचित्य, मु याकू कंप्लीट करिथिली। आ गोटे रही जाइथिला वक्रोक्ति, ताकू मु सकाळ सकाळ आज पढुची। से भारतीय साहित्य तत्व ताकू मु पढुची सकाळू। तापरे हमर जो पाश्चात्य साहित्य तत्व अछि सेथिरे 5टा टॉपिक अछि। रोमांटिसिज्म, क्लासिसिज्म, प्रतीकवाद, चित्रकल्पवाद आ अस्तित्ववाद। ये जो 5टी अछि टॉपिक ताकू मु तापरे पढिबी। जणे भौणी कमेंट करथिले जे मु केते बेले सोउची, केते समय सोउची, केते बेले उठुची, से विषय रे जणे भौणी कमेंट करथिले। तो एठी कहबी जे जेहेतु एग्जाम पाखे आसिलाणी, एग्जाम मुंड उपरे आ बहुत कम दिन रही छे एग्जाम, तो सेठी मु जो टाइम टेबल स्टडी पे मु टाइम टेबल ताकू तैयारी करिथिली, ता अनुसार तो फॉलो करी होउनी। काहे ना जदी जेतिकी समय मु रूटीन बनै दिली, जदी से अनुसार मु ताकू फॉलो करबी। एपटे टेंशन भी रहूची, एग्जाम पाखे आसिलाणी, तो सेतिबे बेले बेले एपट सेपट हो जाउची। आ जदी देह केते बेले असुस्थ रहूची तो सेठी टिके सोईबाटा अधिका हो जाउची, पाठ पढ़ाटा टिके कमी जाउची। मोर नॉर्मल स्टडी रूटीन रे मो सोईबा पई निद पई मु 5 रु 6 घंटा टाइम रखिथिली। जेमिति भी हो 5-6 घंटा मु निद को ही समय दिए। तापरे आउ जहा मु पाठ पढ़ा करे, केते बेले केमिति सेटा टिके कम हो जाए, टिके अधिका हो जाए। सब बेले सेति समय जे सोईबी सेटार किछि ठीक नाही। केबे केबे ए एग्जाम टेंशन रे जल्दी भी निद भांगी जाए। आउ केबे केबे राति रे जते बेले मु गोटे टारगेट सेट करे माइंड रे जे मु याको जेमिति भी हो सारीबी,
ତ ସେତେବେଳେ ଟିକେ ଅଧିକା ସମୟ ମୁଁ ସେଇ ସମୟରେ ଯଦି ଟାର୍ଗେଟ୍ ରଖିଛି ଯେ ଯେତେ ସମୟ ହଉ ଟପିକ୍ଟାକୁ ମୁଁ ଆଜି ସାରିବି, ତ ସେତେବେଳେ ମୁଁ ଟାଇମ୍କୁ ଦେଖେନି କେତେ ସମୟ ହେଲାଣି କି ଏତେ ସମୟ ମୁଁ ପଢ଼ିଲିଣି, ମୁଁ ସେଠି ଟାଇମ୍ ଦେଖେନି। ଆଉ ଗୋଟିଏ କଥା କେବଳ ମୋର ସେଇ ଟାଇମ୍ରେ ମୁଣ୍ଡରେ ଥାଏ ଯେ ମୁଁ କେମିତି ଯେଉଁ ଟାର୍ଗେଟଟା ନେଇଛି ମୁଁ ତାକୁ କେମିତି କମ୍ପ୍ଲିଟ୍ କରିବି। ତ ସେଇ ଜାଗାରେ ସେ କ୍ଷେତ୍ରରେ ଟିକେ ଏପଟ ସେପଟ ହେଇଯାଏ, ଟିକେ ଅଧିକା ଲେଟ୍ ନାଇଟ୍ ଟିକେ ହେଇଯାଏ। ନହେଲେ ନାହିଁ ମୁଁ ପାଖାପାଖି 5ରୁ 6 ଘଣ୍ଟା ଅଧିକା ସମୟ ମୁଁ ଏଇ ରୁଟିନ୍କୁ ହିଁ ଫଲୋ କରେ। କିନ୍ତୁ ବର୍ତ୍ତମାନ ଏକ୍ଜାମ୍ ଯେହେତୁ ଆଉ କମ୍ ଦିନ ରହିଲା, ତ ସେଥିପାଇଁ ଟିକେ ଏପଟ ସେପଟ ହେଉଛି। ଆଉ ପାଠ ପଢ଼ିବା ପାଇଁ ବି ସେମିତି ନିଦଟା ବି ଠିକ୍ରେ ନହେଲେ ପାଠଟା ବି ଠିକ୍ରେ ମନେ ରହିବନି। କାହିଁକିନା ଯଦି କମ୍ପ୍ଲିଟ୍ ହେବନି ନିଦ, ତାହେଲେ ଆମର ଯଦି ମାଇଣ୍ଡ ଟିକେ ରେଷ୍ଟ କରିବନି, ତା ଉପରେ ପୁଣି ଆମେ ପାଠ ପଢ଼ିବା ତା ଉପରେ ଏକ୍ଜାମ୍ ଟେନସନ୍କୁ ନେଇକି, ତ ସେ ପାଠ ଭଲରେ କିଛି ମନେ ରହିବନି। ସେଥିପାଇଁ ରେଷ୍ଟ ବି ଜରୁରୀ ଆମ ଶରୀର ଆଉ ମସ୍ତିଷ୍କ ପାଇଁ। ତୁମେ ଯେତିକି କରିପାରିବ, ଯେତିକି ସମୟ ଅନିଦ୍ରା ରହିପାରିବ, ଯେତିକି ତୁମ ଶରୀର ତୁମକୁ କହୁଛି ଅନିଦ୍ରା ରହିକି ପଢ଼ିବା ପାଇଁ, ସେତିକି ସମୟ ପଢ଼। ତାପରେ ବାକି ସମୟ ଯେତେବେଳେ ରେଷ୍ଟ ଦରକାର ହେଉଛି ଶରୀରକୁ, ସେତେବେଳେ ତାକୁ ରେଷ୍ଟ ଦିଅ। ତାହେଲେ ମାଇଣ୍ଡ ଠିକ୍ ରହିବ, ଆଉ ତାପରେ ଯେଉଁ ପାଠଟା ପଢ଼ିବ ସେଇଟା ଠିକ୍ରେ ମନେ ରହିବ। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ପାଠ ସିଲାବସ୍ ତ କମ୍ପ୍ଲିଟ୍ ହେଇଗଲାଣି, ଆଉ ପାଠ କେତେ ମନେ ରହୁଛି ବୋଲି। ଏଇଠି ମୁଁ ଗୋଟେ କଥା କହିବି ଯେ ଦେଖ, ଥରେ ପଢ଼ିଦେଲେ ପାଠ ସବୁ ମନେ ରହିଯିବନି। ଗୋଟେ ଥର ଯଦି ଆମେ ପଢ଼ିଦେବା ତାହେଲେ ଯେ ସବୁ ପାଠ ମନେ ରହିବ, ତା ପାଇଁ ଆମକୁ ରିଭିଜନ୍ ଦରକାର। ଯାହା ବି ଆମେ ପଢ଼ୁଛେ ରିଭିଜନ୍ ଦରକାର। ଯଦି ରିଭିଜନ୍ କମ୍ ହେଇଯାଉଛି ତାହେଲେ ପାଠ ମନେ ରହିବନି, ସେଠି କନଫ୍ୟୁଜନ୍ କ୍ରିଏଟ୍ ହେବ। ଯଦି ରିଭିଜନ୍ର ଅଭାବ, ତାହେଲେ ସେଠି କନଫ୍ୟୁଜନ୍ ନିହାତି କ୍ରିଏଟ୍ ହେବ। ଅପସନ୍ ଦେଖିଲେ ନିହାତି ଆମେ ଜାଣିପାରିବାନି ଯେ ଦୁଇଟା ଅପସନ୍ରେ ଆମେ କନଫ୍ୟୁଜନ୍ ନିହାତି ହେବା। ଆଉ ମୁଁ ଯାହା ବି ପଢ଼ୁଛି ତାକୁ ମୁଁ ଯେତେବେଳେ ଅଲଗା କାମ ଆଉ ଦିନରେ କରୁଛି, ରୋଷେଇ କାମ ହେଲା କି ଘରର ଅଲଗା କିଛି କାମ ଯେତେବେଳେ ମୁଁ କରୁଛି, ଆଉ ଯାହା ମୁଁ ତା ପୂର୍ବରୁ ପଢ଼ିଥିବି ମୁଁ ତାକୁ ମନେ ମନେ ରିକଲ୍ କରେ। ନିଜେ ନିଜେ ଟ୍ରାଏ କରେ ଯେ ମୁଁ ଯାହାଟା ପଢ଼ିଛି ମୋର କେତେ ମନେ ରହିଛି, ତାକୁ ଆଉ ଥରେ ଥରେ ମନେ ମୁଁ ପକାଏ। ଯାହାଦ୍ୱାରା କି ମୋର ଗୋଟେ ଛୋଟ ବି ହଉ, ଗୋଟେ ପ୍ରକାର ସେ ରିଭିଜନ୍ ବି ହେଇଯାଏ। ଆଉ ଯେତିକି ଟାଇମ୍ ଆମେ ପାଠକୁ ଦେଉଛେ, ଆମେ ଯଦି ସେଇ ଟାଇମ୍ରେ ମାଇଣ୍ଡରେ କିଛି ଅଲଗା ଜିନିଷକୁ ରଖିବା, ତାହେଲେ ସେଇ ସମୟରେ ଯାହା ବି ଆମେ ପାଠ ପଢ଼ିଛେ, ଯେଉଁ ବହିଟାକୁ ଧରିକି ବସିଥିବା, ସେଇ ଗୋଟେ ପେଜ୍କୁ ଧରିକି ବସିଥିବା, ଆଉ ସେସବୁ କିଛି ମୁଣ୍ଡରେ ପଶିବନି କି କିଛି ମନେ ରହିବନି। ତ ମନେ ରହିବା ପାଇଁ ହେଲେ ମାଇଣ୍ଡଫୁଲି ପଢ଼ିବା ପାଇଁ ପଡ଼ିବ। ଯେତିକି ବି ସମୟ 5 ମିନିଟ୍, 10 ମିନିଟ୍ କି ଘଣ୍ଟାଟେ, ଯାହା ପାଖରେ ଯେତିକି ସମୟ ଅଛି, ଯେ ଯେତିକି ସମୟ ବହିକି ଦେଉଛନ୍ତି, ସେ ସମୟରେ କେବଳ ପାଠ ହିଁ ମାଇଣ୍ଡରେ ରହିବା ଦରକାର। ଆଉ ଅଦର କିଛି ବି ଇସ୍ୟୁ, କିଛି କଥା ସେସବୁ ମାଇଣ୍ଡକୁ ଯେମିତି ଆସିବନି, ତାକୁ ଧ୍ୟାନ ରଖିକି ପଢ଼ିବେ। ଦେଖିବେ ଯାହାଟା ପଢ଼ିବେ ସେଇଟା ମନେ ରହିବ। ଆଉ ଯାହା ପଢ଼ୁଛନ୍ତି ତାକୁ ରିଭିଜନ୍ କରନ୍ତୁ, ମନେ ରହିଯିବ। ଆଉ ମୋ କଥା ଯଦି କହିବି, ମୁଁ ଯାହା ବି ପଢ଼ୁଛି ମୁଁ ତାକୁ ପୁଣି ରିଭିଜନ୍ କରୁଛି। ତଥାପି ମୁଁ 80% ପାଖାପାଖି ମୋର ମନେ ରହୁଛି। ଆଉ ଯାହା ଯେମିତି ଟିକେ କନଫ୍ୟୁଜନ୍, ଯେଉଁ ମସିହା ଗୁଡ଼ିକ ହେଲା, ଏଇସବୁ ଜିନିଷରେ ଟିକେ କନଫ୍ୟୁଜନ୍ ରହୁଛି। ତ ସେଟା ମ୍ୟାନେଜ୍ ହେବ ଏକ୍ଜାମ୍ରେ। ଯେପର୍ଯ୍ୟନ୍ତ ଏକ୍ଜାମ୍ ଦେଇନେ ସେ ପର୍ଯ୍ୟନ୍ତ ଗୋଟେ ଡର ରହିବ ଯେ ମୋର କିଛି ମନେ ରହୁନି, ବୋଧେ ମୁଁ ଯାହା ପଢ଼ୁଛି ମୋତେ ଏକ୍ଜାମ୍ରେ ଯଦି ଆସିଲା ମୁଁ ବୋଧେ କରିପାରିବିନି। କିନ୍ତୁ ସେଠି ଯେତେବେଳେ MCQ ଟାଇପ୍ର କୋଶ୍ଚିନ୍ରେ ଯେତେବେଳେ ଆପଣ 4ଟା ଅପସନ୍ ଦେଖିବେ, ତ ସେଠି ପାଠଟା ମନେ ପଡ଼ିଯିବ, ଆଉ ରାଇଟ୍ ଆନ୍ସର୍ କେଉଁଟା ହେବ ସେଇଟା ବି ଆସିଯିବ। ମୁଁ ଏବେ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ ଯେଉଁ ଆମର ସବ୍ ଟପିକ୍ ଗୁଡ଼ିକ ଅଛି ତାକୁ ପଢ଼ୁଛି। ରୋମାଣ୍ଟିସିଜିମ୍କୁ ପଢ଼ୁଛି। ତାର ନୋଟ୍ ଅଲରେଡ଼ି ମୁଁ କରିଦେଇଛି। ଆଉ ଯାହା ପଏଣ୍ଟ ଛାଡ଼ି ଦେଇଛି କି କେଉଁ ପଏଣ୍ଟକୁ ଛାଡ଼ି ଦେଇଥିବି, ସେଥିପାଇଁ ଟିକେ ବହି ବି ଦେଖିଦେଉଛି, ବହି ଟିକେ ପଢ଼ୁଛି। ଆଉ ସିଲାବସ୍ରୁ ମୁଁ ଗୋଟେ ଗୋଟେ ୟୁନିଟ୍କୁ ନେଇକି ଲାଇଭ୍ ଭିଡ଼ିଓ ନିହାତି କରିବି। ଆଉ ସେ ଲାଇଭ୍ ଭିଡ଼ିଓରେ ମୁଁ ମୋ ନୋଟ୍କୁ ସେୟାର କରିବି। ଆଉ ତାପରେ ସେ ୟୁନିଟ୍କୁ ନେଇକି ଆମେ ଡିସ୍କସନ୍ ବି କରିବା। ଆଉ ମୋ ପାଖରେ ଯେତିକି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଅଛି, ମୁଁ ଅନଲାଇନ୍ରୁ ଡାଉନଲୋଡ଼୍ କରିଥିଲି, ତାକୁ ବି ମୁଁ ଡିସ୍କସନ୍ ସେଥିରେ କରିବି। ଏମିତି ଡିସ୍କସନ୍ କରିବା ଦ୍ୱାରା କିଛି ଜିନିଷ ବି ମନେ ରହିଯିବ। ଆଉ ରିଭିଜନ୍ ଯେଉଁମାନେ ପଢ଼ି ସାରିଛନ୍ତି ଯେଉଁ ୟୁନିଟ୍, ତାଙ୍କର ରିଭିଜନ୍ ବି ଆଉ ଥରେ ଥରେ ହେଇଯିବ। ଆଉ ମୋର ଲାଇଭ୍ ଭିଡ଼ିଓଟା ମୁଁ ଏଇ ଆଫ୍ଟରନୁନ୍ରେ ଭାବୁଛି ଲାଇଭ୍ ଆସିବା ପାଇଁ। କାହିଁକିନା ସେ ସମୟରେ ସମସ୍ତେ ପାଖାପାଖି ଫ୍ରି ଥାଆନ୍ତି। ମର୍ଣ୍ଣିଂ ସମୟରେ ସମସ୍ତେ ଫ୍ରି ନଥାନ୍ତି। ମୁଁ ସେଥିପାଇଁ ଅପରାହ୍ନ ସମୟଟାକୁ ରଖିଛି। ଆଶା କରୁଛି ସମସ୍ତଙ୍କୁ ଏଇ ସମୟଟା ସୁଇଟେବୁଲ୍ ହେବ। ଆଉ ଡିସ୍କସନ୍ କରିକି ପାଠ ପଢ଼ିବା ଦ୍ୱାରା
ପାଠ ବି ଭଲ ମନେ ରହିବ, କାହିଁକିନା ଆମେ ସେ ଜାଗାରେ ଜାଣିବା ଯେ ଆଉ 5 ଜଣ ବି ପ୍ରିପାରେସନ୍ ହେଉଛନ୍ତି ବା ପଢ଼ୁଛନ୍ତି, କି କାହାର କେତେଟା ୟୁନିଟ୍ କମ୍ପ୍ଲିଟ୍ ହେଇଗଲାଣି, ତ ସେଠି ମୋଟିଭେସନ୍ ଗୋଟେ ମିଳିଯିବ ଯେ ମୁଁ ବି ପଢ଼ିବି। ଆଉ ଏଇ ମାଇଣ୍ଡ ସେଟ୍ ରଖିକି ପଢ଼ିବା, ଡିସ୍କସନ୍ ବି କରିବା, ତମମାନଙ୍କର ବି ରିଭିଜନ୍ ହେବ, ମୋର ବି ରିଭିଜନ୍ ହେବ, ଆଉ ଯାହା ଡାଉଟ୍ ବି ଅଛି ତା ବି କ୍ଲିଅର୍ ହେଇଯିବ। 3 ତାରିଖ ଦିନ ଯେଉଁ ସବଜେକ୍ଟର ଅଛି ନେଟ୍ ଏକ୍ଜାମ୍, ତାର ଆଡ଼ମିଟ୍ କାର୍ଡ଼ ଆସି ସାରିଲାଣି, ମାନେ ଏକ୍ଜାମ୍ ପ୍ରକ୍ରିୟା ଆରମ୍ଭ ଅଲରେଡ଼ି ହେଇଗଲାଣି। ଆଉ ଆମର ଓଡ଼ିଆ ସବଜେକ୍ଟ ଯେଉଁମାନଙ୍କର ଆମର 9 ତାରିଖରେ ହେବ ଏକ୍ଜାମ୍। ତ ବହୁତ କମ୍ ସମୟ ଆମ ପାଖରେ ଅଛି, ତା ଭିତରେ ଆମକୁ ସବୁ ପ୍ରିପାରେସନ୍ କରିବାର ଅଛି, ନୋଟ୍ସକୁ କମ୍ପ୍ଲିଟ୍, ସିଲାବସ୍କୁ କମ୍ପ୍ଲିଟ୍ କରିବାର ଅଛି, ନୋଟ୍ସକୁ ପଢ଼ିବାର ଅଛି, ତା ସହିତ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ପେପର୍ ବି କରିବାର ଅଛି। ସମୟ ବହୁତ କମ୍, ଆଉ ଆମର ପ୍ରିପାରେସନ୍କୁ ଆମକୁ ଆହୁରି ସ୍ପିଡ୍ କରିବାର ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ୍ସ ଫର୍ ୱାଚିଂ ଆଣ୍ଡ ଲଭ୍ ୟୁ ଅଲ୍।